वेलकम बैक स्टूडेंट, स्वागत करुछी भारती क्लासेस को मु आपण मानकर सागर सर। पंचम श्रेणी पिला मानकर आम परिवेश बहीर प्रथम विषय जार नाम होची सामाजिक श्रृंखला। ए विषयटी को गोटे वीडियो माध्यम रे आमे बुझिबा को चेष्टा करबा। यार जो क्वेश्चन आंसर अछि यार परवर्ती वीडियो रे आमे आलोचना करबा। तो चलंतु सीधा सळख विषय ऊपर को ही जिबा। जदि आपण माने चैनल रे नुवा अछंती तो चैनल को सब्सक्राइब करने पे निज सांग सहित वीडियो को बहुत मात्रा रे शेयर करेंगे एवं वीडियो शेष पर्यंत देखिला पर जदि वीडियो आपण भल लगला जब चाहूँगी प्रत्येक दिन आपणकर पंचम श्रेणीर रेगुलर क्लासेस हो गणित साहित्य इंग्राजी सब सब्जेक्टर हो तेल निहाती वीडियो को लाइक करके कमेंट रे जनइबे। ओके तो चलतु सीधा सड़क आम मैंने वीडियो को आरंभ करवा। तो देखते पे सामाजिक श्रृंखला कौन से ही विषय को आम वीडियो मध्यम बुझा। गाँ मझीरे मोहन बाबूं घर मिट्टू ओमिकी तांकर दुईटी संतान। मिट्टू पंचम श्रेणी रे ओमिकी सप्तम श्रेणी रे पढ़े। मोहन बाबूंर गोटे छोट परिवार। मोहन बाबूंर गीत शुणवे भारी सौक तेणु से सका उठी ओ ऑफिस रु फेरिला टेप्रे माने आम जमी बर्तमान मोबाइल रे गीत बजाऊ सेमती गोटे कहानी कहते सी आरंभ विषय टी बुझापी सीटा बहुत पुरातन समय रेडियो बा टेप रे गीत शुणी। तो सका उठिकी टेप रे गीत शुणी एवं ऑफिस रु फेरिला टेप रे शुणी केमी शुणी ना बहु जोरे बा अधिका शब्द कर गीत शुणी। तो मत गोटे कथा कहतु मो निज लाभपाय मो निज फायदापी मो उद्देश्य मुझे बहुत साउंड करी बा बहुत ह्यूज मानने गोटे नएज करके शुणी तो लोक मैंने कम्प्लेन करेंगे ही तो से जिनस को ही आम कही था गोटे श्रृंखला कि आमको कौन करवा उचित सेटा होची श्रृंखला कौन न करवा उचित किंतु आम करुचे विशृंखला आम से कहचे। क्लास रे नीरव होकर बस सेटा होची श्रृंखला किंतु आम जब बहुत जोर चिले पार्टी करुवा खेलाखेली करुवा आम कौन कही था विशृंखला से जिनसटा को बुझुचे आम तो सीता अधिक जोर शब्द करके गीत शुणी। निजर पिला माने से ही शब्द रे पाठ पढ़ी पारती ना गाँ मझे घर टी हो पड़ोशी घर पिला माने पढ़ी पारती ना समस्ते सकाळे ओ संध्यारे खेळंती। पड़ीसा घरर बुढ़ी माँ मध्य शांति रे सोई पारंती नाही। जेजे माँ मध्य पुराण पढ़ी पारंती नाही। तो किछि दिन परे देखा गला मोहन बाबूंक पिला माने ओ पड़ीसा घरर पिला माने परीक्षा रे भल कले नाही। कारण कौन ना से किछि विश्रुंखला भावना करिछंती कौन करिछंती ना टेप रे अधिक साउंड देखि गीत शुणिछंती। तो कहिला देखि पिला माने एही सब असुविधा हेबार कारणटा कौन हैला तो गोटी कारण है से टेप्रे म्यूजिक जो थे शुणुते से अधिक आवाज देखिए शुणुते बुझीला। तो परवर्ती चल परवर्ती पैसेज रे कौन है देखा ये जो बॉक्सटा ना ये आप निजे आंसर देवाप रखा जा। तो तापर कौन है शिक्षक कहले सबुदिन अधिक जोर से शब्द कर गीत शुणा मोहन बाबूंर गोटे मंद अभ्यास। तो आमे माने जाने ये गोटे मंद अभ्यास तांकर ही मंद अभ्यास समस्ते असुविधा पड़िले बुझिपार पर कौन है देखु इटि कौन प्रश्न पचार प्रश्न चित्र गुड़िक देख से गुड़िकर मंद अभ्यास चित्र गुड़िक चिन्ह दे चिन्ह तुम्हें जाणी केतोटी भल ओ मंद अभ्यास नाम लिख ये भल अभ्यास ना लिखा ये मंद अभ्यास लिखा किंतु ता पूर्वर ये चित्र रे क्योंटा भल अभ्यास बुझे लिखा क्योंटा मंद अभ्यास से लिखा। क्वेश्चन पचार चित्र गुड़िक देख से गुड़िक मंद अभ्यास चित्र गुड़िक चिन्ह दे चिन्ह। तो देख पे प्रथम चित्र रे गोटे मंद अभ्यास हो रास्ता कड़े गच्छ गुड़िक काटि दौंती रास्ता कड़े जो गच्छ गुड़िक सब छाई दौला हाँ कि ना तेणुक गच्छ काटा एक मंद अभ्यास। तो ये आम लिखा मंद अभ्यास। द्वितीय चित्र रे से कौन करुछंती ना रास्ता उपरे चालुछंती जोठी गाड़ी चालुची सेठी चालुछंती तेणुक आम कौन कहवा एटा मध्य गोटे मंद अभ्यास। तृतीय चित्र रे घरर मैला आवर्जना पानी को से रास्ता उपरे पकोछंती किंतु से ड्रेनेज पाइप करी अलग रास्त छाड़ी पोखरी कि नाल नर्दम छाड़ी था ताले भल होता कि पूरा सामने रास्ता उपरे छाड़ुछंती। तो यहाँ एक मंद अभ्यास बुझाऊ ना नहीं।
ओके द्वितीय चित्रटारे से रास्ता उपरे ना साइड रे चलुछंती। ओके द्वितीय चित्र रे से रास्तार साइड रे चलुछंती कहीं ना रास्ता होची एई तक एरिया। ओके रास्तार साइड रे चलुछंती तेणु करे आमे कहबा एटा गोटे भल अभ्यास कोटा द्वितीय चित्रटाक आम भल अभ्यास बोली कहीपर। जदि से रास्ता कड़े चलुंट माने रास्तार साइड रे चलुंट जदि रास्ता उपरे चलुंट सीटा मंद अभ्यास जीवला पिक्चर रु मु क्लारिटी पाऊनी तो आपण मैंने तथा आप सारू पचारिदेवे से रास्ता उपरे चलुचे ना कड़े चलुचे। ओके तो चलतु केतक भल अभ्यास केतक मंद अभ्यास विषय में जाणी पे कौन कौन भल अभ्यास आम मैंने जाणीचे ना देखु समस्त जदि आम मिलमिशिक चलवा यहाँ गोटे भल अभ्यास हो पार तो आम ये लिखिपर मिलमिशी चलवा द्वितीय लिखिपर रास्ता कड़े गच्छ लगवा ये पॉइंट भी लिखिपर जो चित्र देखिले से काटूला यहाँ मंद अभ्यास तो गच्छ लगवाटा भल अभ्यास हे मानने जो समय पाठ पढ़ा कथा से समय पाठ पढ़ा जो समय खेल कथा से समय खेल हाँ कि ना यहाँ गोटे भल अभ्यास देन जितेबले आम करेन्ट्रे कौन सी कार्य करुचे से आम कौन मेन स्विच को प्रथम बंद करवा से गोटे भल अभ्यास देन आम काठ वस्तु पीढ़ा उपरे ठिया करेन्ट काम करवा से गोटे भल अभ्यास हाँ कि ना समस्त सहित भल्ले मिलमिशिक चलवा यहाँ गोटे भल अभ्यास बुझी सका सन्धार धूप मान कौन पाठ पढ़ा पूर्व आम प्रेयर करवा सन्ध्यापुर जो आम पाठ पढ़ा जाऊे बही पुस्तक धरिकी पूर्व आम प्रेयर करवा प्रार्थना करवा सेटा गोटे भल अभ्यास देन एम बहुत सारा भल जिन अच्छी जोटा आम लिखिपर सेमती मंद अभ्यास आम कौन कौन लिखिपर देखु मंद अभ्यास आम किसी समय पूर्व जान लें कौन गच्छ काटा रास्ता कड़े थोड़ा गच्छ काटाटा हूँ गोटे मंद अभ्यास हाँ कि ना तो ये आम लिखा मंद अभ्यास कौन प्रथम गच्छ काटा द्वितीय पॉइंट लिखा जोर रे माइक बजाइबा जोटा कि आम इन विषय बुझे चोरी करवा यहाँ गोटे मंद अभ्यास एणे तेणे मईला पकेबा एटा गोटे मंद अभ्यास विद्यालय हो किंबा घरे हो किंबा मंदिर हो ये सब जगार कांथरे गारागारी करवा बुझे ये गुड़ा सब हूँ गोटे गोटे कौन मंद अभ्यास बुझेगा तो यह सब विषय को आम ये मेनसन करवा जहाँ जहाँ कहली ताकि लिखिदेवे कौन हो देखु आम समस्ते समाज में बास करूँ समाज केतेक नीति नियम चले केतेक कार्य कले समाज नियम भंग हुए समाज में निजे रहा संगे संगे अन्य मानकर जेपरी रहिबारे असुविधा न हुए से दृष्टि देवा आवश्यक अटे एथिपाई प्रत्येक क्षेत्र में मनुष्य को किसी नियम मानवाक हुए फल प्रत्येक कार्य श्रृंखलित हुए जदि आम समाज में चलुचे समाज में जमी समस्त मंगल हम से आम ध्यान देवा केवल निज जिन फोकस कले हेना ताहले जाकि ही समाज में सब जिन सब कार्य श्रृंखलित चलो ये सब नियम न मानवा एक मध्य मंद अभ्यास जदि आम समाज जो नियम अच्छे न मानवा से गोटे मंद अभ्यास समाज में केतेक लोक नाना प्रकार अपराध करमती चोरी करवा यहाँ गोटे मंद अभ्यास यहाँ गोटे अपराध डकायती काम करवा मारपीट करवा धमक चमक देवा जबरदस्त चंदा आदाय करवा ये सब जिनस गुड़क हूँ गोटे गोटे अपराध मंद कम बेले बेले लोक मैंने घर द्वार सरकारी और बेसरकारी अनुष्ठान आसबाबपत्र गाड़ी मटर इत्यादि को भंगारुजा पोड़ाजोला एवं लुटतराज करती कौन कौन करती ना गवर्नमेंटर हो कि प्राइवेटर हो किसी कागजपत्र चिरी दिंती गाड़ी मटर पोड़ी दिंती भंगारुजा करती ये सबू कार्यगुड़क अपराध अटे एवं मंद अभ्यास अटे केतेक लोक बिना टिकस बस ट्रेन रे जीवा आसवा करती बिना टिकट्रे कौन मैंने टिकेट न काटिकी पैसा न देकी से आसवा करती ट्रेन रे बस रेटा गोटे मंद अभ्यास प्लाटफर्म अनाधिकार प्रवेश करती प्लाटफर्म मान कौन आपण मैंने ट्रेन को ट्रेन मान जो प्लाटफर्म अच्छी बा रेलवे स्टेशन अच्छी जदि आपण टिकेट ना तो आपण मानक गोटे प्लाटफर्म टिकेट 10 टंका 15 टंका लगे सेटा करके जीवाक पड़ो अदरवैज आप सपोज ये गोटे रेलवे स्टेशन आपणा भितर को पशिगले रेलवे स्टेशन रे कर्मचारी को केमी जना पड़ कि आपण बाहर आसी कि कौन सी ट्रेन रे जात्रा करुले ट्रेन रे बिना टिकेट्रे आसिकी ओल्लैंट केमी जना पड़ जना पड़ी ना सपोज आप गोटे ट्रेन जा आईटा हूँ ट्रेन रेसन ये ट्रेनटा आसिक रहा तो आपत ट्रेन रू ओ पड़ी थे
ଯେତେବେଳେ କି ଟ୍ରେନ୍ରେ ଆପଣ ଟିକେଟ୍ ନ କରିକି ଯାତ୍ରା କରିଛନ୍ତି ଏଇଟା ଗୋଟେ କେସେସ୍ ହେଇପାରିବ, ୟା ଫିର୍ ଆପଣ ବାହାରୁ ଭିତରକୁ ଯାଇଛନ୍ତି ଏଇଟା ଗୋଟେ କେସେସ୍ ହେଇପାରିବ। ବଟ୍ ଟ୍ରେନ୍ର ଷ୍ଟେସନ୍ରେ ବା ରେଲୱେ ଷ୍ଟେସନ୍ରେ ଥିବା କର୍ମଚାରୀଙ୍କୁ କେମିତି ଜଣାପଡ଼ିବ? ସେମାନେ ତ ଆପଣଙ୍କୁ ସଡନ୍ଲି ଦେଖିଲେ ନା, ସେଇଥିଯୋଗୁଁ ଭିତରକୁ ପ୍ରବେଶ କରିବା ସମୟରେ ଏକ ପ୍ଲାଟଫର୍ମ ଟିକେଟ୍ କରିବାକୁ କୁହାଯାଇଥାଏ। ଯଦି ଆପଣଙ୍କ ପାଖରେ କୌଣସି ଟିକେଟ୍ ନାହିଁ, ପ୍ଲାଟଫର୍ମ ଟିକେଟ୍ର କାମ କ'ଣ ନା, ଗୋଟିଏ ଘଣ୍ଟା କିମ୍ବା 2 ଘଣ୍ଟା ପାଇଁ ଆପଣଙ୍କୁ ଏହି ଷ୍ଟେସନ୍ ଭିତରେ ପ୍ରବେଶ କରିବାର ଅନୁମତି ମିଳିଯିବ। ଆପଣଙ୍କୁ କୁଆଡ଼େ ଯିବା ଆସିବାର କରିବାର ନାହିଁ। ସପୋଜ୍ ଆପଣଙ୍କ ଭାଇ ଯିବେ କି ବନ୍ଧୁବାନ୍ଧବ କିଏ ଯାଉଛନ୍ତି, ଆପଣ ତାଙ୍କୁ ଛାଡ଼ିବାକୁ ଯାଇଛନ୍ତି, ସେ କେସେସ୍ରେ ମଧ୍ୟ ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ଟିକେଟ୍ କରିବାକୁ ପଡ଼ିବ। ଅଦରୱାଇଜ୍ ଆପଣଙ୍କୁ 5,000 ଟଙ୍କାର ଜୋରିମାନା ଦେବାକୁ ପଡ଼ିପାରେ। ଏସବୁ ପ୍ରତି ଧ୍ୟାନ ଦେବେ। ମାତ୍ର 15 ଟଙ୍କା ରହିଥିବା ପ୍ଲାଟଫର୍ମ ଟିକେଟ୍। ତ ଏହିସବୁ ଜିନିଷ କୁହାହେଉଛି, ପ୍ଲାଟଫର୍ମରେ ଅନାଧିକାର ପ୍ରବେଶ କରନ୍ତି, ଫଳରେ ସମାଜର ତଥା ଦେଶର ଅନେକ କ୍ଷତି ହୁଏ। ଏସବୁ ଗୁଡ଼ିକ ଅପରାଧମୂଳକ କାର୍ଯ୍ୟ ଅଟେ, ଏଗୁଡ଼ିକ ମଧ୍ୟ ମନ୍ଦ ଅଭ୍ୟାସ ଅଟେ। ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ନାମ ଲେଖ। କ'ଣ କ'ଣ ତୁମ ଅଞ୍ଚଳରେ ଅପରାଧ ହେଉଛି ସେଗୁଡ଼ିକର ନାମ ଲେଖିବା, ଯେମିତିକି ସୁନା ଚେନ୍ ଛିଣ୍ଡାଇ ନେବା। ଓକେ, ରାସ୍ତାରେ ଯାଉଥିବା ଲୋକଙ୍କଠାରୁ ସୁନା ଚେନ୍ ଛିଣ୍ଡାଇ ନେବା, କାନରୁ ମୋବାଇଲ ଛଡ଼େଇକି ନେଇକି ପଳାଇବା, ମଟର ସାଇକେଲ ଚୋରି କରି ନେବା, ସାଇକେଲ ହେଲା, ଗାଡ଼ି ହେଲା, ଏସବୁ ଚୋରି କରି ନେବା, ଚପଲ ଚୋରି କରି ନେବା, ହଁ କି ନାହିଁ? ଏମିତି ବହୁତ ଜିନିଷ ଅଛି, ବୁଝୁଅଛି, ମନ୍ଦିରରୁ ଜିନିଷ ଚୋରି କରିଦେବା। ଓକେ, ଏମିତି ବହୁତ ଆମ ଅଞ୍ଚଳରେ ମନ୍ଦ ଅଭ୍ୟାସ ଅଛି, ସେଇ ଜିନିଷ ଗୁଡ଼ାକ ଆପଣମାନେ ଏଠି ମେନସନ୍ କରିବେ। ତାପରେ କ'ଣ ପ୍ରଶ୍ନ ପଚାରିଛି ଦେଖନ୍ତୁ, ଟିକିଏ ଚିନ୍ତା କରି କୁହ ଓ ଲେଖ, ମଦ ପିଇ ଗାଡ଼ି ଚଲାଇଲେ କ'ଣ ଅସୁବିଧା ହେବ? ମଦ ପିଇ ଗାଡ଼ି ଚଲାଇଲେ ଆକ୍ସିଡ଼େଣ୍ଟ ହେବାର, ମାନେ ଦୁର୍ଘଟଣା ହେବାର ସମ୍ଭାବନା ଅଛି, ହଁ କି ନାହିଁ? ଦୁର୍ଘଟଣା ହେବାର ସମ୍ଭାବନା ଅଛି, ଏଠି ଲେଖିବେ। ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା ଇତ୍ୟାଦି ଦ୍ୱାରା ମଣିଷ ମନରେ ଏକ ସାମୟିକ ଉତ୍ତେଜନା ସୃଷ୍ଟି ହୁଏ। ସାମୟିକ ଉତ୍ତେଜନା କ'ଣ? ବଡି ଭିତରେ ଗୋଟେ ଗରମ ସୃଷ୍ଟି ହୁଏ, ସେ ଗରମଟା ପାଇବା ପାଇଁ ହିଁ ମଣିଷ ମଦ୍ୟପାନ କରନ୍ତି, ଗଞ୍ଜେଇ ଟାଣିଥାନ୍ତି, ଡ୍ରଗ୍ସ ଖାଇଥାନ୍ତି ଏବଂ ଅଫିମ ଖାଇଥାନ୍ତି। ତ ଅଳ୍ପ ସମୟ ପାଇଁ ଗୋଟେ ଶରୀରରେ ଉତ୍ତେଜନା ସୃଷ୍ଟି ହୁଏ, ଫଳରେ ସେ ନିଜର ହିତାହିତ ଜ୍ଞାନ ଭୁଲିଯାଏ। ଖାଲି ବଡିରେ ଗରମ ନୁହଁ, ମାନସିକ ସ୍ତରରେ ଗୋଟେ ଯେଉଁ ନର୍ଭଟା ଥାଏ ଆମର ଚିନ୍ତା, ମାନେ ଦେଖ ବ୍ରେନ୍ ଭିତରେ ଗୋଟେ ନର୍ଭ ରହୁଛନ୍ତି, ବହୁତ ସାରା ନର୍ଭ ରହୁଛନ୍ତି, ତ ସେମାନେ କୋଲାପ୍ସ ହେଇଯାଆନ୍ତି, ସେମାନେ ଚିନ୍ତା କରିବା ଶକ୍ତି ହରାଇ ବସନ୍ତି, ମାନେ ନିଜେ କ'ଣ କରୁଛନ୍ତି ସେ ଜିନିଷଟା ସେମାନେ ଆଉ ଜାଣନ୍ତିନି। ମାନେ ଏମିତି ବୁଝିନିଅ, ବ୍ରଏଲର କୁକୁଡ଼ା ସିଏ କ'ଣ, ମାନେ ସେ ସୃଷ୍ଟି କାହିଁକି ଅଛି ସେ ଜାଣିପାରେନି, ତାକୁ ଆମେ ଟେକ୍ନିକାଲି ତିଆରି କରିଛନ୍ତି, ହଁ କି ନାହିଁ? ମାନେ ମେଡ଼ିକାଲ ସାଇନ୍ସ ତାକୁ ସୃଷ୍ଟି କରାଇଛନ୍ତି, ତ ସେସବୁ ଜାଗାରେ ବ୍ରଏଲର କୁକୁଡ଼ା ଜାଣିଛି ଯେ ସେ ଗୋଟେ ଜୀବନ ପାଇଛି, ବଟ୍ ସେ କିଏ ସେ କିଛି ଜାଣିନି, ତାକୁ କେବଳ ସୃଷ୍ଟି କରାଯାଇଛି କାଟିକି ଖାଇବା ପାଇଁ, ଆଉ କିଛି ନାହିଁ। ତ ସେଇଭଳିଆ ଜିନିଷ କି ମଣିଷ ଯେତେବେଳେ ମଦ୍ୟପାନ କରେ କିମ୍ବା ଗଞ୍ଜେଇ ଟାଣେ, ଡ୍ରଗ୍ସ ଖାଏ, ଅଫିମ ଖାଏ, ସେମାନେ ତାଙ୍କ ନିଜ ନିଜର ହିତାହିତ ଜ୍ଞାନକୁ ହରାଇ ବସନ୍ତି, ସେମାନଙ୍କର ଚିନ୍ତା କରିବା ଶକ୍ତିଟା କମିଯାଏ, ବଡିର ଯେଉଁ ନର୍ଭସ୍ ଗୁଡ଼ାକ ବହୁତ କୋଲାପ୍ସ କରିଯାଏ, ସେମାନଙ୍କ ଗୋଡ଼ ହାତ ଏପଟ ସେପଟ ହେଇକି ପଡ଼େ। ବେଳେବେଳେ ଦେଖିଥିବ ଆପଣଙ୍କ ଗୋଡ଼ ଝିମ୍ଝିମ୍ ହୁଏ, ଝିମ୍ଝିମ୍ ହେଲାବେଳେ ଆପଣ ଚାଲିବାକୁ ଚେଷ୍ଟା କରିବେ, ଦେଖିବେ ଆପଣଙ୍କ ଚାଲିବାଟା ଠିକ୍ ହେବ ନାହିଁ, କାହିଁକି ନା ସେତେବେଳେ ନର୍ଭସ୍ ଗୁଡ଼ିକ କୋଲାପ୍ସ କରିଯାଇଥାନ୍ତି, ଆପଣ ସଠିକ୍ ଭାବରେ ପାଦ ପକାଇଲେ ବି ଚାଲିପାରିବେନି। ସେମ୍ ଜିନିଷ ସେମାନଙ୍କ ଭିତରେ ହୁଏ, ତାଙ୍କ ବଡିରେ ମାନେ ନର୍ଭସ୍ ଗୁଡ଼ିକ କୋଲାପ୍ସ କରିଯାଆନ୍ତି, ସେମାନେ ନିଜର ହିତାହିତ ଜ୍ଞାନକୁ ଭୁଲିଯାଆନ୍ତି, ଠିକ୍ରେ ଚାଲିପାରନ୍ତିନି, ଠିକ୍ରେ କହି ମଧ୍ୟ ପାରନ୍ତିନି। ସେ ଗୁଣ୍ଡାଗିରି, ଅବିବେକିତା, ଚୋରି, ଡକାୟତି ଆଦି ଅପରାଧମୂଳକ କାର୍ଯ୍ୟ କରିଥାଏ, କେଉଁଠି ଭୁଲ କେଉଁଠି ଠିକ୍ ସେ ଜାଣିପାରନ୍ତି ନାହିଁ। ତାହେଲେ କ'ଣ କରିବା ଦ୍ୱାରା ସେଇଟା ସେମାନେ ଜାଣିପାରନ୍ତିନି? ଏହିସବୁ ଭୁଲ ଗୁଡ଼ିକ କରିବା ଦ୍ୱାରା ସେମାନେ କେଉଁଟା ଠିକ୍ କେଉଁଟା ଭୁଲ ଜାଣିପାରନ୍ତି ନାହିଁ। ସେମାନେ ମଦ ପିଇବା ପାଇଁ ଘରେ କିମ୍ବା ବାହାରେ ସାଧାରଣ ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦା କରନ୍ତି, ଅର୍ଥାତ୍ ତାଙ୍କୁ ମଦ ପିଇବାଟା ଏମିତି ଗୋଟେ ନିଶାରେ ପରିଣତ ହୋଇଯାଇଥାଏ, ସେମାନେ ତାକୁ ଛାଡ଼ିପାରନ୍ତିନି ଏବଂ ଲୋକଙ୍କୁ ଡରେଇ ଧମକେଇକି ଟଙ୍କା ଆଦା କରନ୍ତି ଏବଂ ସେହି ଟଙ୍କାରେ ଯାଇକି ପୁଣି ପିଅନ୍ତି, ଫଳରେ ସାଧାରଣ ଲୋକ ସେମାନଙ୍କୁ ଭୟ କରନ୍ତି ଏବଂ ଘୃଣା ଦୃଷ୍ଟିରେ ଦେଖନ୍ତି, ଭୟ ତ କରିବେ ଘୃଣା କରିବେ ଏବଂ ସେମାନଙ୍କ ସହିତ ବିଲକୁଲ କଥାବାର୍ତ୍ତା ହୁଅନ୍ତି ନାହିଁ। ବୁଝିପାରିଲ? ତାହେଲେ ଆମେ ଫ୍ୟୁଚରରେ କେବେ ବି ଏହିଭଳି ଭୁଲ ଜିନିଷକୁ ଗ୍ରହଣ କରିବା ନାହିଁ, ବୁଝିହେଲା? ଚାଲନ୍ତୁ, ପରେ କ'ଣ ଦେଇଛି ଆଉ ଥରେ ଦେଖନ୍ତୁ, ଏଠି ଦେଇଛି ଅପରାଧ ନିରାକରଣର ଉପାୟ, ଅର୍ଥାତ୍ ଆମେ କେମିତି ଅପରାଧକୁ ଛାଡ଼ିପାରିବା ବା ନିରାକରଣ କରିପାରିବା। ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଠିକ୍ ବାଟରେ ନିଏ। ଯଦି ଆମେ ସବୁବେଳେ ଏଜୁକେସନ୍ ଉପରେ ଫୋକସ୍ କରିବା, ଏଜୁକେସନ୍ ଗୋଟେ ସମାଜକୁ ପରିବର୍ତ୍ତନ କରିପାରିବ। ସପୋଜ୍ ଗୋଟେ ଗାଁ ଅଛି ଯେଉଁଠି କେହି ଶିକ୍ଷିତ ନାହାନ୍ତି, ସେମାନେ ଭୁଲ କେଉଁଟା ଠିକ୍ କେଉଁଟା ଜାଣନ୍ତିନି, ମାର ଧମକ, ପଇସା, ସ୍ୱାର୍ଥ ଏସବୁ ପୂରଣକୁ ସେମାନେ ଫୋକସ୍ କରିଥାନ୍ତି। କିନ୍ତୁ ଯେମିତି ପିଲାମାନେ ପାଠ ପଢ଼ିବେ,
ସେମାନଙ୍କୁ ଜଣାପଡ଼େ ଭୁଲ କେଉଁଟା, ଠିକ୍ କେଉଁଟା, ସମାଜରେ କେଉଁଟା ନ୍ୟାୟ କେଉଁଟା ଅନ୍ୟାୟ। ଓକେ, ଏମିତି ବହୁତ ସାରା ଗାଁ ଅଛି, ମାନେ ଗରିବ ଗାଁ, ଯେଉଁଠି ଆଜିକା ଡେଟ୍ରେ ବି ସେମାନେ ସୁଧକୁ ପଇସା ନେଇକି କାରବାର କରନ୍ତି। ମାନେ ସପୋଜ୍ ଆପଣଙ୍କ ପାଖରେ ପଇସା ନାହିଁ, ଆପଣଙ୍କୁ ଏମର୍ଜେନ୍ସିରେ କିଛି ଏମିତି କେସେସ୍ ହେଇଗଲା ଯେଉଁଠି ବହୁତ ସାରା ପଇସାର ଆବଶ୍ୟକତା, ସପୋଜ୍ ଝିଅଟିର ବାହାଘର ହେବ କି କୌଣସି ଅପରେସନ୍ଟେ ହେବ, ସପୋଜ୍ ଆପଣଙ୍କୁ ସେହି ସମୟରେ 5 ଲକ୍ଷ ଟଙ୍କା ଦରକାର ପଡ଼େ, ଆପଣଙ୍କ ପାଖରେ ନାହିଁ, ତ ଆପଣ ମହାଜନଙ୍କ ପାଖକୁ ଯାଆନ୍ତି। ମହାଜନ ଆପଣଙ୍କୁ କହିବ 5 ଲକ୍ଷ ଟଙ୍କା ଦେବି, କିନ୍ତୁ ସୁଧକୁ ଏଇ ବାବଦରେ ଏତିକି ଟଙ୍କା ନେବେ। ସପୋଜ୍ ସେ କହିଲା ସୁଧ ବାବଦରେ ମୁଁ ବର୍ଷକରେ କି 2 ବର୍ଷରେ ଆପଣ ମୋତେ ସୁଝିବେ, ମାସକୁ ମାସ ଏତିକି ଏତିକି ଟଙ୍କା ଦେବେ, ଟୋଟାଲ୍ ଉପରେ ଆପଣଙ୍କର 6 ଲକ୍ଷ କି 6.5 ଲକ୍ଷ ଟଙ୍କା ହେଉଛି। କିନ୍ତୁ ସେ ଆପଣଙ୍କୁ ନେଲା ବେଳରେ ପଇସା ଯେତେବେଳେ ଆପଣଙ୍କଠୁ ନେବେ, ବହୁତ ଆକାରରେ କହିବେ, ବାରମ୍ବାର ବଢ଼େଇ କହିବେ, ଯେଉଁଟା ଆପଣ ଦେଇପାରିବେନି ସେସବୁ ଆପଣଙ୍କ ଘର ବାଡ଼ି ବନ୍ଧା ପକାଇକି ନେଇଯିବେ। ଏଇସବୁ ଜିନିଷ ହେଉଛି ଆଜିକା ଡେଟ୍ରେ ମଧ୍ୟ। ଆପଣମାନେ ପାଠ ପଢ଼ିଛନ୍ତି, ଆପଣମାନେ ମୋତେ କୁହନ୍ତୁ ଏଇସବୁ ଠିକ୍ କି ଠିକ୍ ନୁହଁ। ଆମେ ବିପଦରେ କୌଣସି ଲୋକକୁ ସାହାଯ୍ୟ କରିଥିଲେ, ସିଏ ମଧ୍ୟ ଦିନେ ଆମକୁ ବିପଦରେ ସାହାଯ୍ୟ କରିବ। ଏମିତି କେଉଁଠି ଅଛି କି ଆପଣ ତାଙ୍କୁ 5 ଲକ୍ଷ ଟଙ୍କା ଦେଇଥିଲେ ତା ବାବଦରେ ସୁଧ ନେବ ବୋଲି? ନାହିଁ ନା। ହଁ, ଆପଣ ବ୍ୟାଙ୍କରୁ କିଛି ଜିନିଷ ଆଣିଛନ୍ତି, ଏଇଟା ନିର୍ଦ୍ଦିଷ୍ଟ ଭାବରେ ଏତିକି ଟଙ୍କା କହିଥାନ୍ତି, ନିର୍ଦ୍ଦିଷ୍ଟ ଭାବରେ ସେତିକି ଟଙ୍କା ନେଇଥାନ୍ତି, ସେଇଟା ଲିଗାଲ୍ ହେଲା। ବଟ୍ ଏଠି ଇଲିଗାଲ୍ ଭାବରେ ସେ ତାଙ୍କ ଇଚ୍ଛା ଅନୁସାରେ ପଇସା ବଢ଼େଇଲେ, ଇଚ୍ଛା ଅନୁସାରେ ଘର ବାଡ଼ି କାଗଜପତ୍ର ବନ୍ଧା ପକାଇକି ନେଇଗଲେ, ବୁଝିହେଉଛୁ ନା? ତ ଏସବୁ ଜିନିଷ ଭୁଲ ବୋଲି ଆମେ ଜାଣିପାରୁଛେ। ତ କେମିତି ଆମେ ପାଠ ପଢ଼ିକି ଶିକ୍ଷିତ ହେଲା ପରେ ଏସବୁ ଜିନିଷ ଜାଣୁଛେ? ତ ସେହିସବୁ ଜିନିଷ ହେବନି। ମନ୍ଦ ଅଭ୍ୟାସ ଓ ତାକୁ ନେଇ ଘଟୁଥିବା ଦୁର୍ଘଟଣା ଅପରାଧ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। ଦୂରଦର୍ଶନରେ ମାନେ ଟିଭି ମାଧ୍ୟମରେ ଦେଖାଇବା ଦରକାର ଏବଂ ରେଡ଼ିଓ ମାଧ୍ୟମରେ ଜଣାଇବା ଦରକାର। ଯେହେତୁ ବହି ବହୁତ ପୁରୁଣାରୁ ଲେଖା ହେଇଥିଲା, ତ ଟିଭି ଏବଂ ରେଡ଼ିଓ କଥା କୁହାଯାଇଛି, ବୋଧହୁଏ ସେମାନେ ଆଡ଼ଭାନ୍ସ ଯୁଗରେ ଚାଲିନାହାନ୍ତି, ତାଠୁ ବହୁତ ଆଡ଼ଭାନ୍ସ ଯୁଗରେ ଚାଲିଛି ମୋବାଇଲ। ମୋବାଇଲରେ ନିହାତି ଭାବରେ ଏହାର ପ୍ରଚାର ପ୍ରସାର କରିବା ନିହାତି ଦରକାର। ସୋସିଆଲ ସାଇଟ୍ରେ ଏସବୁ ଜିନିଷ ଆସିବା ନିହାତି ଦରକାର, ଯାହାଫଳରେ କେଉଁଟା ମନ୍ଦ ଅଭ୍ୟାସ, କେଉଁଟା ଭଲ ଅଭ୍ୟାସ, କାହାକୁ ନେଇକି ଦୁର୍ଘଟଣା ଘଟୁଛି, କାହାକୁ ନେଇକି ଅପରାଧ ହେଉଛି, ଏସବୁ ଜିନିଷ ସାଧାରଣ ଜନତା ଜାଣିବା ନିହାତି ଦରକାର। ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଓ ତତ୍ଜନିତ ଅସୁବିଧା ଉପରେ ତର୍କସଭା ଓ ବିଭିନ୍ନ ପ୍ରତିଯୋଗିତା ହେବା ଦରକାର। ତର୍କସଭା ମାନେ କ'ଣ? ତର୍କସଭା ମାନେ ଗୋଟେ ଟପିକ୍ ଦିଆହେବ, ଟପିକ୍କୁ ନେଇକି ନିଜ ନିଜର ମନ୍ତବ୍ୟ ଦେଇକି ଗୋଟେ ରେଜଲ୍ଟ ଫାଇଣ୍ଡ ଆଉଟ୍ କରିବେ, କେଉଁଟା ଠିକ୍ କେଉଁଟା ଭୁଲ, ଗୋଟେ ତର୍କ ଆକାରରେ ଜିନିଷଟା ଆସିବ, ବୁଝିପାରୁଛ? ୱାନ୍ ଟାଇପ୍ ଅଫ୍ ଗୋଟେ ଡିସ୍କସନ୍ ହେବ ଗୋଟେ ଟପିକ୍କୁ ନେଇକି, ସେଇ ଟପିକ୍ ଡିସ୍କସନ୍ ହେଲା ପରେ ଗୋଟେ ରେଜଲ୍ଟ ଆସିବ, ସେ ରେଜଲ୍ଟକୁ ନେଇକି କେଉଁଟା ଠିକ୍ କେଉଁଟା ଭୁଲ ଆମେ ଜାଣିପାରିବା। ତ ସ୍କୁଲ ଲେବଲ୍ରେ ଏସବୁ ଜିନିଷ ନିହାତି ହେବା ଦରକାର ଏବଂ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ମଧ୍ୟ ଏସବୁ ଜିନିଷକୁ ପ୍ରସାର ପ୍ରଚାର କରିବା ଦରକାର ବୋଲି କୁହାଯାଉଛି। ମନ୍ଦ ଅଭ୍ୟାସ ଅପରାଧ ସମ୍ପର୍କୀୟ ଯାତ୍ରା ଏବଂ ପଥପ୍ରାନ୍ତ ନାଟକ ବିଭିନ୍ନ କଳିକନ୍ଦିରେ ହେବା ଦରକାର। ଅପରାଧୀକୁ କଠୋର ଦଣ୍ଡ ଦେବା ବ୍ୟବସ୍ଥା କରାଯିବା ଉଚିତ। ନିଶାଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନ କରାଯିବା ମଧ୍ୟ ଆବଶ୍ୟକ ଅଟେ। ତ ଅପରାଧ ନିରାକରଣ ପାଇଁ ଆଉ କି କି ଉପାୟ କରାଯାଇପାରେ ନିଜେ ମଧ୍ୟ ଭାବିକି ଲେଖ। ଯଦି ଆପଣଙ୍କ ମନରେ ସେମିତି କିଛି ଅଛି ତଥ୍ୟ ଯାହାକୁ କି ଅପରାଧ ଦୂରକରଣ କରାଯାଇପାରିବ କିମ୍ବା ନିଶା ଖାଉଥିବା ଲୋକମାନେ ମାନେ ମାଦକ ଦ୍ରବ୍ୟ ଖାଉଥିବା ଲୋକମାନଙ୍କ ପାଇଁ କ'ଣ କ'ଣ ଆକ୍ସନ୍ ନିଆଯିବା ଉଚିତ, ଯଦି ଆପଣଙ୍କ ମାନଙ୍କ ଭିତରେ କିଛି ଏମିତି ବଢ଼ିଆ ବୁଦ୍ଧିଜୀ ମାନେ କ'ଣ ଭଲ ଭଲ ପଏଣ୍ଟ ଅଛି, ତାହେଲେ ନିହାତି ଭାବରେ ଏଇଠି ଲେଖିବାକୁ ଚେଷ୍ଟା କରିବେ। ତ ଏ ବିଷୟରେ ଆମେ କ'ଣ କ'ଣ ଶିଖିଲେ ପିଲାମାନେ, ନା ମନ୍ଦ ଅଭ୍ୟାସ ମନ୍ଦ ବ୍ୟବହାର ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ଆମ ସାଙ୍ଗରେ ଥିବା ଅନ୍ୟ ଲୋକମାନଙ୍କର ମଧ୍ୟ କ୍ଷତି କରିଥାଏ, ଅର୍ଥାତ୍ ସମାଜର ମଧ୍ୟ କ୍ଷତି କରିଥାଏ। ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ହେଉଛି ଏକ ମନ୍ଦ ଅଭ୍ୟାସ। ଅସତ୍ ଚରିତ୍ର ବ୍ୟକ୍ତିମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି, ଏ ଜିନିଷ ମଧ୍ୟ ଆମେ ଶିଖିଲେ। ଚୋରି ଡକାୟତି ହିଂସାତ୍ମକ କାର୍ଯ୍ୟ ଅନଧିକାର ପ୍ରବେଶ ମଦପି ଗାଡ଼ି ଚଳାଇବା ଆଦି ଅପରାଧ ମୂଳକ କାର୍ଯ୍ୟ ଅଟନ୍ତି, ଏଇଟା ମଧ୍ୟ ଆମେ ଶିଖିଲେ। ଅପରାଧ ନିରାକରଣ ପାଇଁ ଅନେକ ଗୁଡ଼ିଏ ପନ୍ଥା ରହିଛି, ତାହାକୁ ଅନୁସରଣ କରି ଆମେ ଅପରାଧକୁ କମାଇ ପାରିବା, ବୁଝିହେଲା? ଯେଉଁମାନେ ଅପରାଧ କରୁଛନ୍ତି ତାଙ୍କ ପାଇଁ କଠୋର ଦଣ୍ଡ ରଖିବା, ଏହାଦ୍ୱାରା ଅପରାଧ କମିଯିବାର ସମ୍ଭାବନା ଅଛି, ହଁ କି ନାହିଁ? ଏମିତି ଅନେକ କ'ଣ ଅନେକ ଜିନିଷ ଅଛି ଯାହାକୁ ଆମେ ଅନୁସରଣ କଲେ ଅପରାଧ କମିଯାଇପାରିବ। ତ ଇଏ ଥିଲା ଆପଣମାନଙ୍କର ପ୍ରଥମ ବିଷୟ ଯାହାକୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କଲେ। ବିଷୟର ନାମ ଥିଲା ସାମାଜିକ ଶୃଙ୍ଖଳା। ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କର ଏହି ବିଷୟର କ୍ୱେଶ୍ଚିନ୍ ଆନ୍ସର୍ ବା ଅଭ୍ୟାସ ପ୍ରଶ୍ନ ଉତ୍ତର ନେଇକି ଆସିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ବଢ଼ିଆ ଲାଗିଥିବ, ଆରାମସେ ବୁଝାଇ ପାରିଥିବେ। ଭିଡ଼ିଓ ଟିକିଏ ସ୍ଲୋଲି ନେଇଥିଲି, ତାକି ଆପଣମାନେ ପ୍ରଥମରୁ ବିଷୟଟାକୁ ପଢ଼ୁଛନ୍ତି ତ ବୁଝିବୁଝି କାହିଁ ଯାଆନ୍ତୁ। ବଟ୍ ଏହାପରେ ଗଣିତର କେଉଁ ଚାପ୍ଟର ନେଇକି ଆସିବି କି ସାହିତ୍ୟର କେଉଁ ଚାପ୍ଟର ନେଇକି ଆସିବି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ରେ ଜଣାଇବେ।
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ମୋର ସାଙ୍ଗମାନେ, ଚାଲନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍, ଛୋଟ ଛୋଟ ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଭିଡ଼ିଓରେ ବିଦାୟ ନେଉଛି, ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା।